ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବହୁ ପୁରାତନ ଜାମୁକୁଣ୍ଡା ହାଇସ୍କୁଲର ଶ୍ରେଣୀଗୃହଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଛି। ସ୍କୁଲ ପରିସରରେ 4 ବର୍ଷ ତଳେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ରାମସାର ଅର୍ଥରେ ଏକ 6ଟି ଶ୍ରେଣୀ ବିଶିଷ୍ଟ ବିଲ୍ଡିଂ କାର୍ଯ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ କରାଯାଇଥିଲା। ତେବେ ଠିକାଦାର ଅସମ୍ପୂର୍ଣ୍ଣ ଘରକୁ ଛାଡ଼ି ପଳାଇ ଯାଇଛନ୍ତି। ଏବେ ଏହି ଘରଟି ବ୍ୟବହାର ପୂର୍ବରୁ ଜରାଜୀର୍ଣ୍ଣ ହୋଇଯାଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଠିକାଦାରଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ବିଦ୍ୟାଳୟ ସମୂହ ଛାତ୍ରଛାତ୍ରୀ ଏହାର ପ୍ରତିବାଦ କରିଛନ୍ତି। ନୂତନ ବିଲ୍ଡିଂକୁ ସମ୍ପୂର୍ଣ୍ଣ କରିବା ଦାବିରେ ସେମାନେ ଶ୍ରେଣୀ ବର୍ଜନ କରି ଗେଟ୍ ଆଗରେ ଧାରଣାରେ ବସିଥିଲେ। ପରେ ସ୍ଥାନୀୟ କିଛି ଗ୍ରାମବାସୀ ଓ ଶିକ୍ଷକ ସେମାନଙ୍କୁ ବୁଝାଇ ସୁଝାଇ ଶ୍ରେଣୀଗୃହକୁ ଆଣିଥିଲେ। ଘର ଗୁଡ଼ିକ ଭୁଶୁଡ଼ି ପଡ଼ିଛି, କାରଣ ସ୍କୁଲ ଘରର କାନ୍ଥ ଗୁଡ଼ିକ ମଜବୁତ ନାହିଁ, ସେଥିରେ ସାପ ବାହାରୁଛି। ବର୍ଷା ଦିନେ ସ୍କୁଲ ଘର ଗୁଡ଼ିକ ଉଧା ଯାଉଛି, ଫଳରେ ସାର ଓ ଦିଦିମାନେ ଆମକୁ ଛୁଟି କରିଦେଉଛନ୍ତି। ଆମ ବିଦ୍ୟାଳୟରେ 300 ଜଣ ପିଲା ପାଠ ପଢ଼ୁଛନ୍ତି, ଫଳରେ ବିଦ୍ୟାଳୟରେ ସ୍କୁଲ ଘର ନଥିବାରୁ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁଯାୟୀ 1969 ପ୍ରତିଷ୍ଠିତ ଏହି ହାଇସ୍କୁଲରେ 6ରୁ 10 ଶ୍ରେଣୀ ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। 40ରୁ 50 ବର୍ଷ ତଳେ ନିର୍ମିତ ହୋଇଥିବା ପୁରାତନ ଏଜବେଷ୍ଟ ଘରେ ଏବେ ଶିକ୍ଷାଦାନ ଚାଲିଛି। ଏଜବେଷ୍ଟ ଛପରର ଅନେକ ସ୍ଥାନରେ ଭାଙ୍ଗିଯାଇ ପାଣି ଗଳୁଥିବାରୁ ସେଥିରେ ଲାଗିଥିବା କାଠଗୁଡ଼ିକ ନଷ୍ଟ ହେବା ସହିତ ଉଇ ଲାଗିଗଲାଣି। ବର୍ଷା ଦିନେ କାଠଖଣ୍ଡ ଖସି ପିଲାଙ୍କ ଉପରେ ପଡ଼ୁଛି। ସ୍କୁଲର ଲମ୍ବା ବାରଣ୍ଡାରେ ରହିଥିବା ଇଟା ପିଲରଗୁଡ଼ିକ ଫାଟିଯାଇ ଗଳି ପଡ଼ିବା ଅବସ୍ଥାରେ ରହିଥିବାରୁ କେତେବେଳେ ଏହା ପିଲାଙ୍କ ଉପରେ ପଡ଼ି ମୂଲ୍ୟବାନ ଜୀବନ ନଷ୍ଟ ହେବାର ଆଶଙ୍କା ରହିଛି। ବର୍ଷା ଦିନେ ଅଧିକ ବର୍ଷା ଓ ପବନ ହେଲେ ପାଠପଢ଼ା ବନ୍ଦ ହୋଇଯାଏ, ଶିକ୍ଷକମାନେ ସ୍କୁଲ ଛୁଟି କରିଦିଅନ୍ତି କିମ୍ବା ଛାତ୍ରଛାତ୍ରୀମାନଙ୍କୁ ବିପଦସଂକୁଳ ଶ୍ରେଣୀଗୃହରୁ ବାହାର କରି ଏକ ଭଲ ଘର ଭିତରେ ବସାଇ ରଖନ୍ତି। ସେହିପରି 4 ବର୍ଷ ତଳେ ରାମସା ଅର୍ଥରେ ସ୍କୁଲ ପରିସରରେ 6ଟି ଶ୍ରେଣୀଗୃହ ବିଶିଷ୍ଟ ବିଲ୍ଡିଂର କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏହା ଅତ୍ୟନ୍ତ ନିମ୍ନମାନର ହୋଇଛି। ଏହି ଗୃହ ଏବେ ବ୍ୟବହାର ହୋଇନପାରିବାରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଛି। କାମ କରୁଥିବା ଠିକାଦାର ଏହାକୁ ସମ୍ପୂର୍ଣ୍ଣ ନକରି ପକାଇ ରଖିଛନ୍ତି। ଏବେ ଏହି ଘରର କାନ୍ଥ ସବୁ ଫାଟି ଆଁ କରି ରହିଛି, ତା ଭିତରୁ ଅନେକ ସମୟରେ ବିଷାକ୍ତ ସାପ ବାହାରୁଥିବା ବହୁ ଛାତ୍ରଛାତ୍ରୀ କହିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ସେହିପରି ସ୍କୁଲ ପରିସରରେ 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ଏହାର ଗୋଟିଏ ପ୍ରକୋଷ୍ଠରେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ରହିଥିବା ବେଳେ ଅନ୍ୟ ପ୍ରକୋଷ୍ଠଗୁଡ଼ିକରେ ସ୍କୁଲର ମୁଖ୍ୟ କିରାଣୀ ଓ କେତେଜଣ ଶିକ୍ଷକ ପରିବାର ସହ ରହୁଛନ୍ତି। ପିଲାମାନେ ଯେଉଁ ଭାଙ୍ଗା ସ୍କୁଲରେ ପାଠ ପଢ଼ୁଛନ୍ତି ତାର ଦୁରବସ୍ଥା ବହୁତ ଖରାପ ହୋଇଛି। କାନ୍ଥ ଘର ଗୁଡ଼ା ନଉଟି ପଡ଼ିଲାନି, ଏଜଷ୍ଟ ପୁଣି ଭାଙ୍ଗିଲାନି, ଆଉ ପାହ୍ୟା ଗୁଡ଼ା ପ୍ରାୟ ଉତ୍ତରପଟକୁ ଧାପି ପଡ଼ିଲାନି। ନୂଆ ଘରର କୌଣସି କାମ ହୋଇପାରିନାହିଁ, ତାର ଝରକା କପଟ ଲାଗିପାରିନାହିଁ। ଏସବୁ ବିଷୟରେ ଆଜି ପିଲାମାନେ ଏଠି ପ୍ରାୟ 300 ଜଣ ପିଲା ବାହାରେ ବସିକି ଧାରଣା ଦେଇଛନ୍ତି। ଅନୁଷ୍ଠାନ ହେଉଛି ଆଜିକି 40 ବର୍ଷ ଧରିକି ଅନୁଷ୍ଠାନ, ଏ ଅନୁଷ୍ଠାନ ଘୁଷୁଡ଼ି ପଡ଼ିଲାଣି, ଏଜବେଷ୍ଟ ଘର ଭାଙ୍ଗିଗଲାଣି, କାନ୍ଥ ଛିଣ୍ଡି ପଡ଼ିଲାଣି, ପିଲାମାନେ ଅସୁରକ୍ଷିତ ଘର ଭିତରେ ବସୁଛନ୍ତି। ବର୍ଷା ଆସିଲା ବେଳକୁ ଆମର ସାର୍ମାନେ ପିଲାମାନଙ୍କୁ ଛୁଟେଇ କରିଦେଉଛନ୍ତି। ଏଇଥିପାଇଁ ବର୍ତ୍ତମାନ ଆଉ ଗୋଟେ ବିଲ୍ଡିଂ ହେଉଛି ରାମସା ବିଲ୍ଡିଂ, ଆଜିକି ଦୀର୍ଘ 5 ବର୍ଷ ଧରିକି 22 ଲକ୍ଷ ଟଙ୍କା ବିଲ୍ଡିଂ ହୋଇଛି, ସେ ବିଲ୍ଡିଂ ଅସମ୍ପୂର୍ଣ୍ଣ ବିଲ୍ଡିଂ ହୋଇ ପଡ଼ିଛି। ବିଗତ ଦିନରୁ ଆମେ ଏକଜନରକୁ ଜେଇଙ୍କୁ ସମସ୍ତଙ୍କୁ ଅବଗତ କରାଇଛୁ, କରିବା ଫଳରେ କୌଣସି ଆମେ ସୁଫଳ କିଛି ମିଳିପାରିନାହିଁ। ତେଣୁ ଆଜି ଆମେ ଏଇଠୁ ଧାରଣାରେ ବସିଛୁ। ଏ ଧାରଣା ପାଇଁ ସରକାରଙ୍କୁ ବାରମ୍ବାର ଅବଗତ କରିବା ସତ୍ତ୍ୱେ ଆଜି ଆମେ ଧାରଣାରେ ବାଧ୍ୟ ହୋଇ ଗେଟ୍ରେ ତାଲା ପକି ଆମେ ଆଜି ପିଲାମାନେ ଛାତ୍ର ଗାର୍ଡିଆନମାନେ ଗ୍ରାମବାସୀମାନେ ହଜାର ହଜାର ସଂଖ୍ୟାରେ ଆମେ ଏଠି ଆସି ବସିଛୁ। 40 ବର୍ଷ ପୁରୁଣା ହାଇସ୍କୁଲରେ ଜଣେ ହେଡ଼ମାଷ୍ଟର ନାହାନ୍ତି, ସାର୍ ନାହାନ୍ତି, ହିନ୍ଦୀ ଟିଚର ନାହାନ୍ତି। 300ରୁ 350 ପିଲା ପର୍ଯ୍ୟନ୍ତ ତାଙ୍କ ଭବିଷ୍ୟତରେ ଖେଳା ଚାଲିଛି, ବିପଦ ସଂକୁଳ ବିଲ୍ଡିଂରେ ପାଠପଢ଼ା ଚାଲିଛି। ଯେତେବେଳେ ବର୍ଷା ସେ ସାର୍ମାନେ ବନ୍ଦ କରିଦିଅନ୍ତି, ଗୋଟେ ପାକା ଘରେ ଗୁଛେଇ ଦିଅନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ରିଲିଫ୍ ଫଣ୍ଡରେ ଯେଉଁ ବିଲ୍ଡିଂ ହେଇଥିଲା 2000ରେ ତା'ର କିଛି ରିପେୟାର ନାହିଁ, ମାଇନର ରିପେୟାର ନାହିଁ, ସେଠାରେ ବି ଭାଙ୍ଗି ପଡ଼ିଲାଣି। ତେଣୁ ଆଜି ଛାତ୍ର ସମାବେଶ ଏକଜୁଟ କରିଛୁ ସ୍କୁଲର ଡେଭଲପମେଣ୍ଟ ପାଇଁକି, ସ୍କୁଲର ଖେଳ ପଡ଼ିଆ ପାଇଁକି, ସ୍କୁଲର ପାନୀୟ ଜଳର ସୁବ୍ୟବସ୍ଥା ପାଇଁକି, ସାଇକେଲ ଷ୍ଟାଣ୍ଡର ସୁବ୍ୟବସ୍ଥା ପାଇଁକି, ସ୍ଥାୟୀ ହେଡ଼ମାଷ୍ଟର ନିଯୁକ୍ତି ପାଇଁକି ଏବଂ ସ୍ଥାୟୀ ହିନ୍ଦୀ ଟିଚର ନିଯୁକ୍ତି।
ए धारणा ए दाबीदार जदि आम सरकार जदि मानि न नियंती ताने आगामी दिन को ए स्कूल कि प्रकार भाव में बंद रहिबो बा कि प्रकार भाव में सरकार को जवाब जवाब दबा से विषय में पदक्षेप नबा। स्कूल भारप्राप्त प्रधान शिक्षयित्री भारती जेना को ए विषय में पचारिबारु से कहिथिले जे श्रेणीगृह गुड़िकर जराजीर्ण अवस्था एवं रामसा बिल्डिंग को संपूर्ण करिया पई बारंबार उच्च कर्तृपक्ष को पत्र लिखि अवगत करा जाइथिले मध्य कौनसी पदक्षेप निया जाव नाही। ए संपर्क में ग्राम्य उन्नयन विभाग सहकारी जंत्री सौभाग्य कुमार दास को पचारिबारु एही बिल्डिंग पई नूतन टेंडर करा जाय काम हेबो बोली कहिसेंती उपरोक्त योजना आइजी तापर पुणी आमे भी आम गार्डियन माने भी पाटी करजेंती आसीगी आमे बारंबार पाटी कला पर भी आमे जाईगी कोइजु से सर शिशु कोइजु बीओ ऑफिस रे कोइजु किन सर किछ कार्यकारी हेई पारुनी ए पर्यंत सब्सक्राइब करंतु संकेत टीवी रो यूट्यूब चैनल को एवं बेल आइकन को दबांतु ताजा न्यूज सबुठारो आगे देखिबा पाई।